ହାପି ଦଶହରା ସାଙ୍ଗମାନେ ଆଜି ଆସନ୍ତୁ ଟିକେ ବୁଲିଯିବା ଶହୀଦନଗର ପୂଜା ମଣ୍ଡପ କେମିତି କ'ଣ ହେଇଛି। ଏଇଟା ଯେଉଁ ଦେଖୁଥିବେ ତ ତାର ଫ୍ରଣ୍ଟ ଗେଟ୍। ଏବେ ଚାଲନ୍ତୁ ଟିକେ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା କେମିତି କ'ଣ ହେଇଛି ଆପଣମାନେ ବି ଦେଖନ୍ତୁ। ଏଠାରେ ତାର ଏଣ୍ଟ୍ରି ଆଉ ଏକ୍ଜିଟ୍ ଅଲଗା ଅଲଗା ଶହୀଦନଗର ମଣ୍ଡପରେ ରଖିଛନ୍ତି। ଏଇପଟେ ଦେଇକି ଏଣ୍ଟ୍ରି କରିବେ। ଦେଖନ୍ତୁ ଭିତରେ ପୂଜାପାଠ ଚାଲିଛି। ଏବେ ତ ସମୟ 11ଟା, ତଥାପି ବହୁତ ଲୋକ ଗହଳି ଲାଗିଗଲେଣି। ବହୁତ ୱେଲ୍ ଅର୍ଗାନାଇଜ୍ଡ, ବହୁତ ବଢ଼ିଆ ଲାଗିଲା ମୋତେ ଯେ ଠିକ୍ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଆଉ ଭିତରର ଡେକୋରେସନ୍ ବହୁତ ବଢ଼ିଆ ହେଇଛି ଶହୀଦନଗର ପୂଜା ମଣ୍ଡପରେ। ଯେତେ ଜଲ୍ଦି ପାଆନ୍ତୁ ଆସନ୍ତୁ। ଆଜି ତ ସପ୍ତମୀ, ପୂଜା ଚାଲିବା 2-3 ଦିନ ଧରି। ଆସିକି ବୁଲି ଯାଆନ୍ତୁ। ଯଦି ବହୁତ ବୁଲିଛନ୍ତି କମେଣ୍ଟ କରିକି ଜଣାନ୍ତୁ। ଏଇଟା ମାଆଙ୍କର ମେଢ଼। ଏଠି ବହୁତ ଗୁଡ଼ିଏ ଲୋକ ବି ହେଇଗଲେଣି। ଏବେ ମୁଁ ମାଆଙ୍କ ଦର୍ଶନ ସାରି ବାହାରକୁ ଆସିଲି। ଏବେ ଟିକେ ଦେଖିଦିଅନ୍ତୁ ବାହାରର ନଜାରା। ଗେଟ୍ଟି ଅତି ସୁନ୍ଦର ହେଇଛି, ବଟ୍ କେଉଁ ଢାଞ୍ଚାରେ କି କେଉଁ ଷ୍ଟାଇଲ୍ରେ ହେଇଛି ମୁଁ ଯାହା ବି ମୋର ଜାଣିନି। ସେ ସବୁ ଡିଫରେଣ୍ଟ ଛାଞ୍ଚକୁ ନେଇ ବନାନ୍ତି ସବୁ ପୂଜା ମଣ୍ଡପ କମିଟି ବାଲା। ଏଇଟା ପୁରା ଗେଟ୍ଟା ଦେଖନ୍ତୁ। ଧୀରେ ଧୀରେ ବି ସବୁ ଷ୍ଟଲ୍ ଗୁଡ଼ା ଖୋଲିଗଲାଣି। ପାଖରେ ଗୋଟେ ପାତ୍ର ଇଲେକ୍ଟ୍ରୋନିକ୍ସର ଛୋଟ ଷ୍ଟଲ୍ଟେ ଖୋଲିଛି। ଏପଟ ସାଇଡ଼୍ରେ ବି ଲେଫ୍ଟ ସାଇଡ଼୍ରେ ବି ବହୁତ ଗୁଡ଼ା ଷ୍ଟଲ୍ ଏବେ ଖୋଲିଲାଣି। ଲୋକ ଧୀରେ ଧୀରେ ଆଜି ସପ୍ତମୀ ବଢ଼ିଲେଣି ଧୀରେ ଧୀରେ ଲୋକ। ଏବେ ତ ଦିନ 11ଟା। ଆଉ ଯେଉଁମାନେ ଆସୁଛନ୍ତି ଯଦି ପୋଲିସର ହେଲ୍ପ ଦରକାର, ଏଠି ଫାଷ୍ଟ ଷ୍ଟଲ୍ ଫାଷ୍ଟ କାଉଣ୍ଟର। ଏପଟୁ ଯଦି ଲେଫ୍ଟରେ ଦେଖିବେ ଫାଷ୍ଟ କାଉଣ୍ଟରଟା ଗୋଟେ ପୋଲିସ ହେଡ଼୍ ସେଣ୍ଟର ଖୋଲିଛି। ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଚୋରି ଚାରି କି କୌଣସି ପୋଲିସର ସହାୟତା ଦରକାର, ଆପଣମାନେ ନେଇପାରିବେ ଏଠୁ। 2-4 ଜଣ ବସିକି ତା ଭିତରେ ଅଛନ୍ତି, ଇନକ୍ଲୁଡ଼ିଂ ଲେଡ଼ିଜ୍ ପୋଲିସ। ଆଉ ଅନ୍ୟ ଷ୍ଟଲ୍ ଗୁଡ଼ାକ ଲାଇକ୍ ଇଲେକ୍ଟ୍ରୋନିକ୍ସ ହେଉ, ଫାଷ୍ଟଫୁଡ଼୍ ହେଉ, ଖାଇବା ଷ୍ଟଲ୍ ହେଉ, ଧୀରେ ଧୀରେ ସବୁ ଖୋଲିଗଲାଣି। କିନ୍ତୁ ଗୋଟେ ଜିନିଷ ଏଠି ମୁଁ ନୋଟିସ୍ କଲି, ଖିମ୍ଜି ବୋଧେ ଭୁବନେଶ୍ୱରର ସବୁଗୁଡ଼ା ଯେତେ ପୂଜା ମଣ୍ଡପ ଅଛି ସବୁଗୁଡ଼ାକ କିଛି ସ୍ପନ୍ସରସିପ୍ ନେଇଛି, ଯାହାକି ତା'ର ବ୍ୟାନର ହୋର୍ଡ଼ିଂ ସବୁ ଲାଗିଛି। ଦେଖୁଥିବେ ପୂଜା ଷ୍ଟାର୍ଟ ହେଇଗଲେ କେଡ଼େ ଜୋର ସବୁ ମନ୍ତ୍ରପାଠ ଉଚ୍ଚାରଣ କରାଯାଉଛି। ଆଉ ଏବେ ଯିବା ଦୋଳି ଫୋଳି। ଶହୀଦନଗର ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ଟା, ଯେଉଁମାନେ ଜାଣିଛନ୍ତି ଲିଙ୍ଗରାଜ ଲସି ଯେଉଁଠି ପଡ଼େ ସେଇ ସାଇଡ଼୍ରେ ୟାର ଦୋଳି ଫୋଳି ସବୁ ପଡ଼େ। ଛୋଟ ପିଲାଙ୍କ ଦୋଳି ହେଉ, ବହୁତ ଗୁଡ଼ିଏ ଷ୍ଟେସନାରୀ ଦୋକାନ ହେଉ ପଡ଼େ ସବୁ। ଏବେ ଚାଲନ୍ତୁ ସେଇଠିକି ଟିକେ ଯିବା। ଆସନ୍ତୁ ଏବେ ଟିକେ ପଛପଟ ପଡ଼ିଆରେ କ'ଣ କ'ଣ ସବୁ ଷ୍ଟଲ୍ ଅଛି ବୁଲିଯିବା। ବହୁତ ଗୁଡ଼ିଏ ଷ୍ଟଲ୍ ଧୀରେ ଧୀରେ ଲାଗିବା ଆରମ୍ଭ କଲାଣି। ମେ ବି ଇଭିନିଂ ଟାଇମ୍ରେ ଆହୁରି ବଢ଼ିଯିବ। ଲୋକ ଏବେ ଟିକେ କମ୍ ଅଛନ୍ତି। ଏପଟ ସାଇଡ଼୍ରେ ଦେଖିପାରୁଥିବେ ବହୁତ ଷ୍ଟେସନାରୀ, ମଥୁରା କେକ୍, କ'ଣ କ'ଣ ସବୁ ଫାଷ୍ଟଫୁଡ଼୍ ଦୋକାନ, ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ଦୋଳି ବି ପୁରା ପ୍ୟାକ୍ ହେଇଗଲାଣି। ଧୀରେ ଧୀରେ ଦୋଳି ପ୍ୟାକ୍ ହେଲାଣି। ଦୋଳିମାନଙ୍କ ମଧ୍ୟରେ ଦେଖିପାରୁଥିବେ ରାମଦୋଳି, ମୁଁ ତାକୁ ରାମଦୋଳି କୁହେ, ଆପଣମାନେ କ'ଣ କହୁଥିବେ ମୁଁ ଜାଣିନି। ବ୍ରେକ୍ ଡ୍ୟାନ୍ସ ଦୋଳି, ଛୋଟ ପିଲାଙ୍କର କାର୍ରେ ବସି ଯେଉଁ ଘୁରେଇବେ, ସବୁଗୁଡ଼ା ଦୋଳି ଧୀରେ ଧୀରେ ଲାଗିଲାଣି। ପଡ଼ିଆରେ ପଡ଼ିଲାଣି। ଏଇ ପଡ଼ିଆରେ ବୋଧେ ରାବଣ ପୋଡ଼ି ବି ହେବ। ଆପଣମାନେ ଯଦି ଆସିନାହାନ୍ତି ଆସିକି ବୁଲିକି ଥରେ ଶହୀଦନଗର ପୂଜା ମଣ୍ଡପ ଯାଆନ୍ତୁ। ଭିଡ଼ିଓଟିକି ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ କମିଟି ଭାଇମାନଙ୍କୁ ଅନେକ ଧନ୍ୟବାଦ ଯେ ମୋତେ ବଢ଼ିଆ ଲାଗିଲା। ବହୁତ ଡିସିପ୍ଲିନ୍ ଓ ୱେଲ୍ ଅର୍ଗାନାଇଜ୍ଡ ତରିକାରେ ମାନେ ବନେଇଛନ୍ତି, ଯାହାଫଳରେ କି ଯେଉଁ ଆସୁଛନ୍ତି ଆମର ଦେଖିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବହୁତ ଭଲସେ ଦେଖିକି ଯାଇପାରିବେ। ଭିତରେ ବହୁତ ବଢ଼ିଆ ଆନାଉନ୍ସମେଣ୍ଟ କରୁଛନ୍ତି, କେଉଁଠୁ କ'ଣ ରଖିବ, କ'ଣ କରିବ, ସବୁ ବହୁତ ବଢ଼ିଆ ଜିନିଷ ସବୁ ଅଛି। ଏଇଠି ଦେଖିପାରୁଥିବେ ଏଗୁଡ଼ା ସବୁ ଷ୍ଟଲ୍ ଗୁଡ଼ା। ଏଇଠି ଦେଖିପାରୁଥିବେ ମଥୁରା କେକ୍, ମୋର ଫେଭରାଇଟ୍ କେକ୍ ଇଏ। ଆଉ ଯଦି ଆସିନାହାନ୍ତି ଆସିକି ବୁଲନ୍ତୁ ଥରେ ଶହୀଦନଗର ପୂଜା। ଆଜି ସପ୍ତମୀ, ଭିଡ଼ିଓ ଆପଣ ଦେଖିଲା ବେଳକୁ ସେ ଅଷ୍ଟମୀ କାଲି ତ ଅପଲୋଡ଼ ହେଇଯାଇଥିବ, ଅଷ୍ଟମୀ ହେଇଥିବ। ଆଉ ସବୁବେଳେ ଯତ୍ନବାନ ଥିବେ ନିଜ ପର୍ସ ଗହଳିରେ। ଲୁଟେରାମାନଙ୍କଠୁ ଯତ୍ନବାନ ଥିବେ। ଆଉ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।